ମାମୁନି ଦେଖି ପିମ୍ପୁଡ଼ିଟିଏ ପାଖକୁ ଡାକି ତାହାକୁ କୁହେ, କେଡ଼େ ଛୋଟିଆ ହୋଇଛୁ ତୁହି, ବୁଦ୍ଧିରେ ତୋହର ସରିକେ ନାହିଁ। ବନ୍ଧୁ ପରିଜନ ସାଥିରେ ନେଇ ଧାଉଁ ଥାଉ ତୁହି ଆହାର ପାଇଁ। ବଳକା ଦରବ ସାଇତି ଦେଉ, ଝଡ଼ି ବରଷାରେ ବସିକି ଖାଉ। ଅଳସପଣଟି ତ ଠାରେ ନାହିଁ, ବଡ଼ ପରିଶ୍ରମୀ ଅଟୁରେ ତୁହି। ଗଳା କୌଶଳେ କରୁ ଯେ ଘର, ଜଗତ କହଇ ତୁ କାରିଗର। ଶୃଙ୍ଖଳାର ସହ କାମ ତୁ କରୁ, ଦଳପତି ଆଜ୍ଞା ମଥାରେ ଧରୁ। ଆଜ୍ଞାକାରୀ ପ୍ରାଣୀ ତୋ ପରି କେହି ସାରା ସଂସାରରେ ଜଣେ ତ ନାହିଁ। ବେଳହୁଁ ସଜାଗ ଥିଲେ ରେ ରହି, ବିପଦ ପାଖକୁ ଆସଇ ନାହିଁ। ଟିକି ମୁଣ୍ଡେ ବୁଦ୍ଧି ଅମାପତର, ଭାବିଲେ ମଥାଟି ଘୁରଇ ମୋର। ଭାବିଲେ ମଥାଟି ଘୁରଇ ମୋର।